ଦେଖିବୁ ଆମ ଓଡ଼ିଶାର ସ୍ୱପ୍ନ, ଗର୍ବ, ଗୌରବ ସବୁକିଛି, ମାନେ ଭାଷା ନାହିଁ କହିବାକୁ, କହୁ ଛାତି କହୁ ଉଠୁଛି। ତାଙ୍କର ସମୟିକ ସରଳ ବ୍ୟବହାର, ଶାନ୍ତ ମନ, ଯେଉଁଥିପାଇଁ ସେ ଆଜି ଏତେ ବାଟକୁ ଆସିପାରିଛନ୍ତି, ନିଶ୍ଚିତ ଭାବେ ସେ ଆମର ଗର୍ବ ଆଉ ଗୌରବ। ଆମ ନାରୀ ସମାଜ ପାଇଁ ସେ ହେଉଛନ୍ତି ପ୍ରେରଣା, ପ୍ରକୃତରେ ତାଙ୍କର ଅନୁଭୂତି ବହୁଳ ଜୀବନ। ସମସ୍ତଙ୍କୁ ପ୍ରେରଣା ଦେଉ, ସମସ୍ତେ ଉନ୍ନତ ହୁଅନ୍ତୁ, ସେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଆମ ଓଡ଼ିଶା ଆଉ ଭାରତକୁ ଆଗେଇ ନେବା ପାଇଁ, ତା ସାକାର ହଉ। ଭାବରେ ଦେଖନ୍ତୁ ଲୋକଙ୍କ ମନ ଭିତରେ କୋହ ଉଠିଯାଉଛି। ମ୍ୟାଡ଼ାମ ଯେଉଁ ରହିଛନ୍ତି ୟୁନିଟ୍ ଥ୍ରୀ ସ୍କୁଲର, ସେ କିଛି କାମରେ ଆସିଥିଲେ, ଯାହା କାମକୁ ସାଇଡ୍ କରିଦେଇକି ସେ ସିଧାସଳଖ ଭାବରେ ଆସିକି ମହାମହିମ ରାଷ୍ଟ୍ରପତିଙ୍କର ଏଠି ଦର୍ଶନ କରୁଛନ୍ତି ଏବଂ ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଅଛନ୍ତି, ଗୋଟିଏ ଝଲକ ପାଇଁ ସେ ଏଠାରେ ପହଞ୍ଚି ଯାଇଛନ୍ତି ଏବଂ ଭାବ ବିଭୋଳ ହୋଇଯାଉଛନ୍ତି। କାହିଁକିନା ସେ ଆମର ଓଡ଼ିଆ ମାଟି ପାଇଁ, ଓଡ଼ିଆ ନାରୀମାନଙ୍କ ପାଇଁ, ସମ୍ପୂର୍ଣ୍ଣ ବିଶ୍ୱର ଯେତିକି ନାରୀ ଅଛନ୍ତି ସବୁ ନାରୀଙ୍କ ପାଇଁ ସିଏ ହେଉଛନ୍ତି ପ୍ରେରଣାଦାୟୀ ବୋଲି ଯାହା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଦେଖିପାରୁଥିବେ ଏଠି ଅନେକ ଛାତ୍ରୀ ରହିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କୁଆଡ଼େ ଆସିଥିଲ, କେଉଁ ସ୍କୁଲରେ ପାଠ ପଢ଼, କେତେ ସମୟ ହେଲା ଅପେକ୍ଷା? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3 ପଢୁ। ଆରେ 9 ବେଳୁ ଆମେ ଆସିକି ଏଠି ଅପେକ୍ଷା କରିଥିଲୁ, ଦେଖିଲୁ ବି, ବହୁତ ଖୁସି ଲାଗିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ପାଇଁ ସେ କେତେ ଗର୍ବ ଆଣିଛୁ, ବହୁତ କିଛି ଆଣିଛନ୍ତି। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ସେ। କେତେ ସମୟରୁ ଆସିକି ଅପେକ୍ଷା କରିଛ, କାହାକୁ ଦେଖିବା ପାଇଁ ଅପେକ୍ଷା କରିଛ, ଦେଖିଲଣି ନା ନାଇଁ, କଣ କହିବ? ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିଲି, ସେ ସେପଟେ ଆସୁଥିଲେ, ହାତ ହେଲେ, ସମସ୍ତଙ୍କୁ ନମସ୍କାର ବି କଲେ। ଆସିକି ଘଣ୍ଟେ ହେଲାଣି ଆମେ ଏଠି ଛିଡ଼ା ହେଇଛୁ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବୁ ବୋଲି। 9:30 ରେଡି ହେଇକି ଆମେ ଏଠି ଆସି ଛିଡ଼ା ହେଇଛୁ, ଦ୍ରୌପଦୀ ମୁର୍ମୁଙ୍କୁ ଦେଖିଲୁ ବି, ବହୁତ ଖୁସି ବି ଲାଗିଲା, ବହୁତ ଇଚ୍ଛା ବି ଥିଲା ଆଜି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ। ଯଦି କହିବେ ସମସ୍ତ, ଯଦି କହିବା ପିଲାମାନେ କୁହନ୍ତୁ ଏବଂ ମହିଳାମାନେ କୁହନ୍ତୁ, ଆପଣମାନେ ମଧ୍ୟ ଘର କାମ ଛାଡ଼ିକି ଆସିଯାଇଛନ୍ତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କର ଝଲକ ପାଇବା ପାଇଁ, ଏବଂ ଆମ ଓଡ଼ିଆ ମାଟିର କଥା କୁହନ୍ତୁ, ଏବଂ ଯେଉଁ ମହିଳା, ସେ ଆଦିବାସୀ ମହିଳା ଗର୍ବ ଆଉ ଗୌରବ ଆଣିଛନ୍ତି ଆମ ମହିଳାମାନଙ୍କ ପାଇଁ, ସେ କେତେ ପ୍ରେରଣାଦାୟୀ? ବହୁତ ପ୍ରେରଣା। ସବୁ ମହିଳାମାନେ ପ୍ରେରଣା ନଥିଲେ, ଏତେ ମହିଳା ଆସିକି କାମ ଧନ୍ଦା, ଏବେ ଅଫିସ ଟାଇମ ସବୁ ଛାଡ଼ିକି ଆସିକି ଏଠି ପୁରା ଅପେକ୍ଷାର ସହିତ ଠିଆ ହୋଇ ମ୍ୟାଡ଼ାମଙ୍କର ଟିକେ ଦେଖା ପାଇବେ ବୋଲି ଠିଆ ହୋଇଛନ୍ତି। ବହୁତ ଖୁସି ସମସ୍ତେ, ଆମ ମାଟିର ମା ଯେତେବେଳେ ଆମ ପାଖକୁ ଆସିଛନ୍ତି, ଏତେ ପାଖରୁ ଦେଖିବାର ସମସ୍ତେ ସୌଭାଗ୍ୟ ପାଉନାହାନ୍ତି। ଆମେ ମାନେ ସେଥିପାଇଁ ବହୁତ ଡେରିରୁ ଅପେକ୍ଷା କରିକି ଠିଆ ହୋଇ ତାଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ଯେମିତି ମ୍ୟାଡ଼ାମ କହିଲେ, ସେ ହେଉଛନ୍ତି ଆମ ମାଟିର ମା, ଆଉ ମାଟିର ମାଙ୍କର ଦର୍ଶନ କରିବା ପାଇଁ, ମାଟିର ମାଙ୍କୁ ଟିକେ ଝଲକ ପାଇବା ପାଇଁ, ଦେଖିବା ପାଇଁ ଆପଣମାନେ ଆସିଛନ୍ତି। କେତେ ସମୟ ହେଲା ଅପେକ୍ଷା କରିଛନ୍ତି, କେମିତି ଲାଗୁଛି ମାଟିର ମା, ଓଡ଼ିଶା ମାଟିର ଝିଅ ଆସି ଓଡ଼ିଶାରେ? 45 ମିନିଟ୍ ହେଲା ଅପେକ୍ଷା କଲାଣୁ ଦେଖିବା ପାଇଁ ଓଡ଼ିଶାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ନିହାତି ଭାବରେ ଦେଖନ୍ତୁ, ଯାହା ଦେଖୁଥିଲେ କି ସମସ୍ତେ ଭାବ ବିବଳ ହୋଇଯାଉଛନ୍ତି। ଯେଉଁ ମହିଳାମାନେ ବି ପ୍ରତିକ୍ରିୟା ରଖୁଥିଲେ, ସେମାନେ ଭାବ ବିବଳ ହୋଇଯାଇକି କହୁଛନ୍ତି କି ମାଟିର ମା ସିଏ, ମାଟିର ଗର୍ବ ସିଏ, ଏବଂ ମାଟିର ମା ଓଡ଼ିଶାକୁ ଆସିଛନ୍ତି, ଏବଂ ମାଟିର ମା ଓଡ଼ିଶାକୁ ଆସିବା ପରେ, ଯଦି କହିବା ମାଟିର ମା ଓଡ଼ିଶାକୁ ପହଞ୍ଚିବା ପରେ, ସମସ୍ତେ ଭାବ ବିବଳ ହୋଇଯାଉଛନ୍ତି। କାହିଁକିନା ସେ ଓଡ଼ିଆ ମାଟି ନୁହେଁ, ସାରା ବିଶ୍ୱର ମହିଳା ଯେତିକି ଅଛନ୍ତି ସମସ୍ତଙ୍କ ପାଇଁ ସେ ଗର୍ବ ଆଉ ଗୌରବ ବୋଲିକି ଯାହା ପ୍ରତିକ୍ରିୟା କରିଛନ୍ତି। ଦେଖିପାରୁଥିବେ ୟୁନିଟ୍ 2 ଯେଉଁ ରହିଛି ଉଚ୍ଚ ବାଳିକା ବିଦ୍ୟାଳୟର, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଅଶୋକନଗର ସ୍ଥିତ ଯେଉଁ ରହିଛି ୟୁନିଟ୍ 2 ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏଠି ମହାମହିମ ପାଠ ପଢୁଥିଲେ, 4 ବର୍ଷ ଧରିକି ଏଠି ପାଠ ପଢିଛନ୍ତି, ତାଙ୍କର ଅନେକ ସ୍ମୃତି ଏଠି ଯେଉଁ ରହିଛି ସ୍ମୃତି ଏଠି ରହିଛି। ମହାମହିମ ଯେତେବେଳେ ଏଠି ପାଠ ପଢୁଥିଲେ, ସେ ସବୁ ଜିନିଷ ଧୀରେ ଧୀରେ ବର୍ତ୍ତମାନ ତାଜା ହେବାରେ ଲାଗିଛି, ଏବଂ ସ୍କୁଲ ମଧ୍ୟ ତାର ଇତିହାସ, ପୂର୍ବରୁ ଯାହା ଇତିହାସ ରଚି ସାରିଛି, କିନ୍ତୁ ବର୍ତ୍ତମାନ ସ୍କୁଲ ତାର ନିଜର ସ୍ମୃତି, ନିଜର ଅନୁଭୂତିକୁ ଆଉ ଥରେ ଉଜ୍ଜୀବିତ କରିଦେଉଛି। ଇଏ ହେଉଛି ମହାମହିମଙ୍କର ସ୍କୁଲ, ଯେଉଁଠି ମହାମହିମ ପାଠ ପଢୁଥିଲେ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସ୍କୁଲ ଭିତରେ ଅଛନ୍ତି, ସ୍କୁଲ ପରିସର ଭିତରେ ଅଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ଚିତ୍ର ଦେଖୁଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ପ୍ରତିକ୍ରିୟା ନେବା ଆମେ ଯେଉଁ ସ୍କୁଲ ଭିତରେ। ରାଜଭବନ ଯାଉଛୁ ତ? ବହୁତ ବଢିଆ ଲାଗିଲା, ଭେଟିଲେ ଏବେ ହଷ୍ଟେଲ ଗଲେ। କେମିତି ଲାଗିଲା? ବହୁତ ବଢିଆ। ଆଉ ଚାଲ, ଆମର ରାଜଭବନ ଯିବାର ଅଛି, କହି ହବନି। ଏତେ ଖୁସି ଲାଗିଲା, ମାନେ ଖୁସି ଯୋଉ ଆମେ ଅନୁଭବ କରୁଛୁ ସେଇଟା ଆମେ ପ୍ରକାଶ କରିପାରିବନି। ହସିଲେ, କହିଲେ ଆଉ କଣ, ଆସିଛ ବୋଲି ସମସ୍ତେ ଖୁସି ହେଲେ, କଣ ସମସ୍ତେ ଆସିଛ ବୋଲି କି କହିଲେ, ଚିହ୍ନିବେ ତ ନିଶ୍ଚୟ, ଆମକୁ
ଗ୍ଲାସମେଟ୍ ଏକା ସାଙ୍ଗରେ ପାଠ ପଢୁଛୁ ଚାଲିଲୁ ଆମେ ବାହାରି ପାରିବୁ ସେଠି ଛାଡ଼ିବେନି ସ୍ୱଭାବ ବହୁତ ଭଲ ଥିଲା ପାଠ ପଢୁଥିଲି ଏବଂ ବହୁତ ଆମେ ଖୁସି ଅଛୁ ସିଏ ମଧ୍ୟ ବହୁତ ଆମକୁ ଦେଖି ଖୁସି ଏବଂ ଆମେ ମାନେ ସିଏ ଆମକୁ ଦେଖିକି କହିଲେ ଆସିଛ ସେଇଟା ହିଁ ସେମାନେ ସେ ଖୁସି ହେଲେ ହେଲା କଣ କଥା କଥା ନାହିଁ କଥା କେବଳ ଏତିକି ଖୁସି ହେଲେ ଏବଂ କହିଲେ ଆସିଛନ୍ତି ବୋଲି ସେଥିପାଇଁ ଖୁସି ହେଲେ।